କେନ୍ଦ୍ରାପଡ଼ା ଇନ୍ଦୁପୁର ବ୍ଲକ ଅଧୀନ ଇନ୍ଦୁପୁର ପ୍ରସିଦ୍ଧ ପାରୁଣୀମେଳା ଆଜିଠୁ ଆରମ୍ଭ ହୋଇଛି। ଏହା ସାତ ଦିନ ବ୍ୟାପୀ ଚାଲିବ। ଏଠାରେ ସ୍ଥାନୀୟ ଅଞ୍ଚଳ ସମେତ ବହୁ ଦୂରଦୂରାନ୍ତରୁ ଆସିଥିବା ପ୍ରାୟ 3000ରୁ ଅଧିକ ଶ୍ରଦ୍ଧାଳୁ ମହାପବିତ୍ର ତିଥିରେ ପୁଡ଼ ପକାଇଛନ୍ତି। ଏଥିଲାଗି ଗତକାଲି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ରହିଛନ୍ତି। ଆଜିଠୁ ମହୋତ୍ସବ। ଶନିପାରପୁରରୁ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମର ପାରୁଣୀ ଘାଟରେ ବୁଡ଼ ପକାଇଥିଲେ। ଏଥିସହ ପୂର୍ବରୁ ବ୍ୟବହୃତ ହୋଇ ଘରେ ରହିଥିବା ବାହା ମୁକୁଟ ପଇଡ଼ି ମସିଣା ଆଦି ଆଣି ବାରୁଣୀ ଘାଟଠାରେ ବିସର୍ଜନ କରାଯାଇଥିବା ଦେଖାଯାଇଥିଲା। ପାଗ ପ୍ରତିକୂଳ ହେତୁ ସକାଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରେ ପାଗ ଫିଟିବାରୁ ଲୋକସଂଖ୍ୟା ବଢ଼ିଛି। ରାତି ପ୍ରାୟ 3ଟା ବେଳକୁ ବାରୁଣୀ ଘାଟର ତ୍ରିବେଣୀ ସଙ୍ଗମଠାରୁ ଜଳ ଆସି ଇନ୍ଦୁପୁର ଚଣ୍ଡୀଦେବୀଙ୍କ ମହାସ୍ନାନ କରାଯିବା ପରେ ଅନ୍ୟମାନେ ଏଠାରେ ବୁଡ଼ ପକାଇଥିଲେ। ଶନିବାର ରାତି 3ଟା ବେଳକୁ ସମଗ୍ର ଘାଟ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିବା ଆଜି ଆସିଥିଲେ କୋଉଠି କେଉଁ ଜାଗାରେ ଆସିଥିଲେ କ'ଣ ଆଜି ବୁଡ଼ ପକେଇଲେ କ'ଣ ମିଳେ ଆଜି ଏଥିରେ ଏ ଯେ ଭିନ୍ନକ୍ଷମୀଙ୍କୁ କାହିଁକି ଚାଉଳ ପଇସା ବିରି ଦିଆଯାଏ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଟୁମାଣି ଟିଭି।